ତ ତୁରନ୍ତ ରଙ୍ଗନାଥ ବୁଲିବାକୁ ଯିବା। ତ ଦେଖନ୍ତୁ ମୁଁ ପୁଅ ସାଇଡ଼୍ରେ ବସିଛି। ତ ଆମେ ବାହାରିଲେ ବୁଲିବା ପାଇଁ ସାଙ୍ଗମାନେ ଜୟ ଜଗନ୍ନାଥ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ ବର୍ଷା ବି ଷ୍ଟାର୍ଟ ହେଇଗଲା। ଆମେ ଭାବିଥିଲୁ ଆଜି ବ୍ଲଗ୍ କରି ଯିବା ବୋଲି, ବ୍ଲଗ୍ ତ ଆଜି ହେଇପାରିବନି। ଚାଲନ୍ତୁ ହେଲେ ବି ବୁଲି ଆସିବା। ଗାଡ଼ି ଆଣୁଛି।